ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଏଠି ମୋ ହଜବେଣ୍ଡ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଆସିଗଲେ ଆଉ ଏବେ ଆମେ ଚାଲିଲୁ ଭିତରକୁ। ବହୁତ ସାରା ଏନ୍ଜୟ ଆଉ ମସ୍ତି ପରେ ଆମେ କିଛି ଫଟୋ ସୁଟ୍ କରି ସେଇଠୁ ବାହାରି ଯିବାକୁ ଟ୍ରାଏ କରୁଥିଲୁ, କାରଣ ବହୁତ ରାତି ହେଇସାରିଥିଲା ସେତେବେଳେ। ରାତି 9:30, 10ଟା ପାଖାପାଖି ହେଲାଣି। ପାର୍କର କ୍ଲୋଜ୍ ଟାଇମ୍ ବି ହେଇସାରିଲାଣି। ମନରେ ବହୁତ ଡର ଥିଲା କି ଆମେ ଭିତରେ ରହିଯିବୁ ଆଉ ବାହାର କ୍ଲୋଜ୍ ହେଇଯିବନି ତ, କାରଣ ସେଇଠି ଅଲରେଡ଼ି ପୁରା ପ୍ଲେସ୍ ଖାଲି ହେଇସାରିଲାଣି, ସବୁ ଲୋକ ପଳେଇ ସାରିଲେଣି। ଆମେ ହିଁ ମାନେ ଆଉ କମ୍ ଲୋକ ହିଁ ଅଛନ୍ତି ସେଇଠି। ସେଠି ମୋ ହଜବେଣ୍ଡଙ୍କ ଆଖିରେ ପଡ଼ିଗଲା ଟାଟୁ ସେଣ୍ଟର। ଆଉ ସେ ବହୁତ ଦିନ ହେଲା ଟାଟୁ କରିବି କରିବି ବୋଲି କହି କରିପାରୁନଥିଲେ, ସୋ ସେଇଠି କରିଦେଲେ। କିନ୍ତୁ ଟାଇମ୍ ଯେହେତୁ ଅଧିକ ହେଇଗଲା, ଆମକୁ ଲେଟ୍ ବି ହେଉଥିଲା ଘରକୁ ଆସିବାକୁ, କାରଣ ପାର୍କଟା ଆମ ଘରରୁ ବହୁତ ଦୂରରେ ଥିଲା। ଆଉ ଟାଟୁ କଲାବେଳେ ୟାଙ୍କର ରିଆକ୍ସନ୍ ଦେଖି ମୋତେ ଏତେ ହସ ଲାଗୁଥିଲା, ଏତେ ହସ ଲାଗୁଥିଲା, କିନ୍ତୁ ତାଙ୍କୁ କେତେ ପେନ୍ ହେଉଥିଲା। ଆଉ ଆମେ ରିଟର୍ନ କଲାବେଳେ ତ ଦେଖିଲୁ ତାଙ୍କ ହାତରୁ ବି ବହୁତ ବ୍ଲଡ଼୍ ବାହାରିଗଲା ସେଇ ଟାଟୁ ପାଇଁ। ତାପରେ ଆମେ ସେଇଠୁ ବାହାରିକି ଆସିଲୁ। ଆସିଲା ବେଳକୁ ଯାହା ହଉ ଭଗବାନଙ୍କ ଦୟାରୁ ସେଇଠି କ୍ଲୋଜ୍ ହେଇନଥିଲା, ଲକ୍ ପଡ଼ିନଥିଲା। ଆମେ ଆସିଗଲୁ ଜଲ୍ଦି ଜଲ୍ଦି। ଆଉ ସେଇଠୁ ରିଟର୍ନ କଲାବେଳେ ବହୁତ ସୁନ୍ଦର ପ୍ଲେସ୍ଟେ ଗୋଟେ ଦେଖିଲୁ, ବହୁତ ଭଲ ଲାଗିଲା। ସେଇଠି କିଛି ଫଟୋ ସୁଟ୍ କରିଦେଲୁ। ଫଟୋ ସୁଟ୍ କରିକି ଆମେ ବାହାରି ଗଲୁ। ତାଙ୍କ ହାତରୁ ଯେହେତୁ ବ୍ଲଡ଼୍ ଟିକେ ଅଧିକ ବାହାରୁଥିଲା, ସେ ଗାଡ଼ି ଏତେ ସ୍ପିଡ଼ରେ ଚଲେଇ ପାରୁନଥିଲେ। ସ୍ଲୋ ସ୍ଲୋ ହିଁ ଆସିଲୁ। ଘରୁ ଆସିଲା ବେଳେ, ଘରକୁ ପହଞ୍ଚିଲା ବେଳେ ରାତି 12ଟା ହେଇଗଲା।